ଫ୍ରେଣ୍ଡସ୍, ମୁଁ ସୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଖାଣ୍ଟି ଓଡ଼ି ରୋଷେଇକୁ। ଆଜି ମୁଁ ରେସିପି ନେଇକି ଆସିଛି ଯାହାକି ହେଉଛି ରୁଟି। ତ ରୁଟି ସମସ୍ତଙ୍କ ଘରେ, ପ୍ରତ୍ୟେକଙ୍କ ଘରେ ରୁଟି ହେଇଥାଏ। କାହାକୁ ଅଧିକା ରୁଟି ଖାଇବା ପାଇଁ ପସନ୍ଦ, ତ କାହାକୁ ଭାତ ଖାଇବା ପାଇଁ ବହୁତ ପସନ୍ଦ। ତ ରୁଟି ଯେଉଁମାନେ ଖାଆନ୍ତି ତାଙ୍କୁ, ଗୋଟେ ଗୋଟେ ଲୋକଙ୍କୁ ରୁଟି ଖାଇବାକୁ ପସନ୍ଦ ହେଲେ ରୁଟି କରିପାରନ୍ତି ନାହିଁ। ତେବେ ରୁଟି କେମିତି କରିବେ ଆସନ୍ତୁ ଜାଣିବା। ତେବେ ଫ୍ରେଣ୍ଡସ୍, ମୋର ଯଦି ସେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ମୋର ସବସ୍କ୍ରାଇବ୍ କରିଦେଇଛନ୍ତି ତେବେ ଏଇ ରେସିପିଟିକୁ ଦେଖନ୍ତୁ, ଆଉ ଲାଇକ୍, ସେୟାର୍ ଆଣ୍ଡ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ମୋତେ ଫେସବୁକ୍ରେ ଫଲୋ କରିପାରିବେ, ଖାଣ୍ଟି ଓଡ଼ିଆ ନାମରେ ମୋର ଫେସ୍ ଆଇକନ୍ଟି ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ରୁଟି କେମିତି କରିବା। ଫ୍ରେଣ୍ଡସ୍, ରୁଟି ବନାଇବା ପାଇଁ ଆମର ଆବଶ୍ୟକ ହେଉଛି କେବଳ ତିନୋଟି ଜିନିଷ, ଯାହାକି ହେଲା ଆମର ଅଟା। ମୁଁ ଏଠି ଅଟା ନେଇଛି 4 କପ୍, ବଡ଼ ବଡ଼ କପ୍ରେ 4 କପ୍ ନେଇଛି। ତା ସାଙ୍ଗରେ ଲୁଣ ନେଇଛି 1 ଚାମଚର, 250 ଗ୍ରାମର ପାଣି ନେଇଛି। ତ ଏଇଟା ଇଜି ପ୍ରୋସେସ୍। ତ ପ୍ରଥମେ ସେଥିରେ ଆମେ ଲୁଣ ପକାଇନେବା। ଲୁଣକୁ ଆପଣ ଆଗେ ଚାହିଁଲେ ପାଣିରେ ଟିକେ ବତୁରେଇକି ତାପରେ ଅଟା ପକାଇ ପାରିବେ। ତ ମୁଁ ଏଠି ଅଟାରେ ଲୁଣ ପକାଉଛି। ତ ମୁଁ ଅଟାକୁ ଭଲ ଭାବରେ ଟିକେ ଚଲେଇ ନେଇଛି, କାହିଁକିନା ଏଥିରୁ କୁଣ୍ଡା ବାହାର କରିଦେଇଛି। ଯଦି ଆପଣ କୁଣ୍ଡା ବାହାର ନ କରିକି ବି କରିପାରିବେ, ଯଦି ଆପଣଙ୍କୁ ରୁଟି ଟିକେ ସ୍ମୁଥ୍ ଖାଇବା ପାଇଁ ଚାହୁଁଥିବେ ତେବେ କୁଣ୍ଡାକୁ ଚଲେଇ ଦିଅନ୍ତୁ ଆଉ ତାକୁ ଖାଆନ୍ତୁ। ଅଳ୍ପ ଅଳ୍ପ କରିକି ପାଣିକୁ ଦେଇ ଗୋଳେଇ ନେବା। ଏକା ସାଙ୍ଗରେ ପାଣି ଦେବେନି, ନଚେତ ଇଏ ସବୁଯାକ ପାଣିଚିଆ ହେଇଯିବ। ତ ସେଥିପାଇଁ ଅଳ୍ପ ଅଳ୍ପ କରିକି ପାଣି ଦିଅନ୍ତୁ। ତ ଏଥିରେ ଆଉ ଟିକେ ପାଣି ଆବଶ୍ୟକ ହେଉଛି। ମୋର ଏଥିରେ 250 ଗ୍ରାମର ପାଣି ସବୁଯାକ ହିଁ ୟୁଜ୍ ହେବ। ତ ମୁଁ ଏଠି ଅଳ୍ପ ଅଳ୍ପ କରିକି ହିଁ ପାଣି ଦେବି। ତ ଆକୁ ଏମିତି ଚକୁଡ଼ି ନେବା, ଦରକାର ପଡ଼ିଲେ ପୁଣି ପାଣି ଦେବା। ତ ଏଥିରେ ଆହୁରି ଟିକେ ପାଣି ଆବଶ୍ୟକ ହେଉଛି, ତ ମୁଁ ଏଥିରେ ଦେଉଛି। ଟୋଟାଲ୍ ମୁଁ 250 ଗ୍ରାମର ପାଣି ମୁଁ ଏଥିରେ ୟୁଜ୍ କରିନେଇଛି। ତାକୁ ଆମେ ଏବେ ଭଲ ଭାବରେ ଚକୁଡ଼ି ନେବା। ଆପଣଙ୍କର ଯଦି ଅଟା ପାଣିଚିଆ ହେଇଯିବ ତେବେ ଶୁଖିଲା ଅଟା ମଧ୍ୟ ନେଇକି ଆକୁ ଆଉ ଟିକେ ଚକୁଡ଼ି ପାରିବେ। ତ ଫ୍ରେଣ୍ଡସ୍, ଏ ମୋର ଅଟା ଚକୁଡ଼ି ହେଇଗଲାଣି, ଆଉ ଟିକେ ଚକୁଡ଼ିବା। କିନ୍ତୁ ଆପଣ ଯଦି ଅଟାକୁ ଚାହିଁଲେ ଆକୁ କଭର୍ କରିକି 5 ମିନିଟ୍ରୁ 10 ମିନିଟ୍ ଘୋଡ଼େଇକି ରଖିପାରିବେ। ଯଦି ଆପଣ ସାଙ୍ଗେ ସାଙ୍ଗେ କରିବାକୁ ଚାହୁଁଛନ୍ତି ତେବେ ଆକୁ ସାଙ୍ଗେ ସାଙ୍ଗେ ବି କରିପାରିବେ। ତ ଆକୁ ଆମେ ଆଉ ଟିକେ ଭଲ ଭାବରେ ଚକୁଡ଼ି ନେବା। ତ ଦେଖିପାରୁଥିବେ ଆଉ ଟିକେ ଶୁଖିଲେ ଚକୁଡ଼ିବା। ଯଦି ଆପଣଙ୍କ ଅଟା ପାଣିଚିଆ ହେଇଯିବ ତେବେ ଟିକେ ଅଟା ଗୁଣ୍ଡ ପକାଇ ନିଅନ୍ତୁ। ଯଦି ଟିକେ ଅଟା ଶୁଖିଲା ଯାଇଛି ତେବେ ଟିକେ ହାତରେ ପାଣି ନେଇକି ଆକୁ ଚକଡ଼ନ୍ତୁ। ଫ୍ରେଣ୍ଡସ୍, ଅଟାଟି ମୋର ପରଫେକ୍ଟ ଚକୁଡ଼ି ଯାଇଛି। ଅଟାକୁ ବେଶୀ ବି ଡ୍ରାଏ ଚକୁଡ଼ିବେନି, କାହିଁକିନା ଆକୁ ଟିକେ ପାଣିଚିଆ ମାନେ ଟିକେ ହାତକୁ ପାଣି ଲାଗୁଥିବା ଏମିତି ଚକୁଡ଼ିଲେ ଅଟାଟି ବହୁତ ନରମ ହୋଇଥାଏ ଆଉ ବେଲିବାକୁ ବି ସୁବିଧା ହୋଇଥାଏ, ବେଶୀ ବି କସରତ କରିବାକୁ ପଡ଼ିନଥାଏ। ତ ଆମେ ଗୁଳା କରିନେବା। ଏତିକି ଏତିକି ସାଇଜ୍ର ମୁଁ ଗୁଳା କରିନେବି। 50 ଗ୍ରାମ ବାଲା ହେବ, 50 ଗ୍ରାମ ଭଳିଆ ହେବ ଏଇ ଗୁଳାଟି। ଏହିପରି ଭାବରେ ମୁଁ ଗୁଳା କରିବି। ତ ସବୁଯାକ ଗୁଳା ପ୍ରଥମେ କରିନେବା। ମୁଁ ଏଠି 15ଟି ଗୋଳା କରିନେଇଛି, ତ ଦେଖିପାରୁଥିବେ କେତେ ଛୋଟ ଛୋଟ ଗୁଳା। ତ ଆମେ ଏବେ ଗୋଟେ ବେଲା ପେଡ଼ି ନିଅନ୍ତୁ। ତ ସେଥିରେ ତାକୁ ଭଲ ଭାବରେ ଗୋଲ କରି ଅଟା ଦିଅନ୍ତୁ। ଆପଣ ଯଦି ପ୍ରଥମ କରି ଅଟା ଦେଉଛନ୍ତି ତେବେ ଅଟାକୁ ଟିକେ ବହୁତ ଦିଅନ୍ତୁ, ରୁଟିଟା ବୁଲିବାରେ ସହଜ ହେବ। ତ ମୁଁ ଗୋଟେ ହାତରେ କ୍ୟାମେରା ଧରୁଛି, ତ ମୁଁ ଆପଣଙ୍କୁ ତଥାପି ଦେଖେଇବି। ରୁଟି ବେଲିବାଟା ବହୁତ ସହଜ, ଯଦି ଶିଖିନାହାନ୍ତି ଆସ୍ତେ ଆସ୍ତେ ସବୁକିଛି ହେଇଯିବ। ଯଦି ବି ଆପଣଙ୍କ ରୁଟି ଗୋଲ ହେଉନାହିଁ ତେବେ ଆପଣ ରୁଟି ବଡ଼ ଗୁଳା କରିକି ବେଲି ଦିଅନ୍ତୁ। ଅସାଇଜ୍ ହେଲେ ବି ତାକୁ ମଝିରୁ ଗୋଟେ ଖୋପ ରଖି ତାକୁ ରୁଟି ସେପ୍ର କରିନିଅନ୍ତୁ, ଆରାମସେ ହେଇଯିବ। ତ ଦେଖନ୍ତୁ ମୋର ରୁଟିକୁ ମୁଁ ବେଲି ନେଇଛି, ତାକୁ ପ୍ଲେଟ୍କୁ କାଢ଼ି ନେବା। ସେହିପରି ଭାବରେ ରୁଟିକୁ ପୁଣି ଅଟାରେ ଡିପ୍ କରନ୍ତୁ।
ତାକୁ ପୁଣି ଦୁଇ ହାତରେ ଗୋଟେ ହାତରେ ଧର ଏପଟ ହାତରେ ବାଁ ହାତରେ ଧରନ୍ତୁ, ଡାହାଣ ହାତରେ ଧୀରେ ଧୀରେ କରିକି ବୁଲାନ୍ତୁ। ହାତକୁ ଯେତେ ହାଲକା ଫ୍ରି ହ୍ୟାଣ୍ଡ କରିବେ ରୁଟିଟା ସେତେ ବୁଲିବ। ଏମିତି ବୁଲେଇ ବୁଲେଇ ରୁଟି କଲେ ଗୋଲ ହେଇଯିବ ଆପେ ଆପେ। ଏହିପରି ଭାବରେ ଏମିତି ବେଲିଲେ ରୁଟି ଗୋଲ ହେବ। ତ ମୁଁ ଦେଖେଇ ପାରୁନାହିଁ ଆପଣଙ୍କୁ ଦୁଇ ହାତରେ, କାହିଁକି ନା ମୁଁ ଗୋଟେ ହାତରେ କ୍ୟାମେରା ଧରିଛି, ତ ସେଥିପାଇଁ ସରି। ଏବେ ଆମର ଗୋଲ ହେଇଯାଇଛି ରୁଟିଟି, ତାକୁ ବି ପ୍ଲେଟକୁ କାଢ଼ି ନେବା। ତ ସେହିପରି ଭାବରେ ଆମେ ଏବେ ଚାରୋଟି ଗୁଳା କରିବା। ଏବେ ଦୁଇଟି ବେଲି ଦେଇଛି, ଆଉ ଦୁଇଟି ବେଲି ନେବା, ତାପରେ ଆକୁ ସେକିବା। ଆପଣ ଚାହିଁଲେ ଏକାଥରକେ ବି ଆକୁ ବେଲିକି ଏକାଥରେ ନେଇକି ମଧ୍ୟ ସେକି ପାରିବେ। ତ ଏମିତି ବି କିଛି ହେବନି, ରୁଟି ଆରାମସେ ଫୁଲିଯିବ। ମୁଁ ଏଠି ଚାରି ଚାରୋଟି କରିକି ବେଲିବି। ଫ୍ରେଣ୍ଡସ୍, ମୁଁ ଏଠି ରୁଟି ବେଲି ନେଇଛି। ଗୋଟେ ରୁଟି ସେକିବା ପାଇଁ ଗୋଟେ କଢ଼େଇ, ଗୋଟେ ଲୁହାର ତାୱା ନିଅନ୍ତୁ, କିମ୍ବା ଗୋଟେ ନନ୍ଷ୍ଟିକ୍ର ଆପଣଙ୍କ ପାଖରେ ଯଦି ତାୱା ଅଛି ଆପଣ ତାୱା ନିଅନ୍ତୁ। ତାୱାକୁ ପ୍ରଥମେ ପୋଛି ଦେବେ, ତାପରେ ରୁଟି ପକେଇବେ। ତ ମୁଁ ଏଠି ସଫା କରିକି ତାୱାକୁ ରଖି ନେଇଛି। ତ ତାୱା ବି ଅଲରେଡ଼ି ଗରମ ହେଇଗଲାଣି। ରୁଟିକୁ ଆପଣ ଗୋଟେ ଗୋଟେ କରିକି ସେକନ୍ତୁ, କିମ୍ବା ଦୁଇ ଦୁଇଟି ସେକନ୍ତୁ, ଆପଣଙ୍କ ଇଚ୍ଛା। ଆପଣ ଯଦି ସେକିପାରିବେ, ମୁଁ ଏଠି ଆପଣଙ୍କୁ ଗୋଟେ ଗୋଟେ କରି ରୁଟି ସେକିବା ଦେଖେଇବେ। ତ ରୁଟିର କଲର୍ ଆପଣ ଦେଖିପାରୁଥିବେ ଚେଞ୍ଜ ହେଇଗଲାଣି, ଆଉ ବବଲ୍ସ ବି ଟିକେ ଟିକେ ଆସିଗଲାଣି। ତ ଆକୁ ଆମେ ଏବେ ଓଲଟେଇ ନେବା, ସାଙ୍ଗେ ସାଙ୍ଗେ ହିଁ ଓଲଟେଇବା। ଗ୍ୟାସ୍କୁ ଲୋ ଫ୍ଲେମ୍ କରିବେନି, ବଢ଼େଇକି ସେମିତି ରଖିଦେବେ। ଆକୁ ଆମେ ଏବେ ସେକିବା ପାଇଁ ରେଡ଼ି ଅଛି। ରୁଟିଟି ସେକିବା ପାଇଁ ଗୋଟେ ନିଅନ୍ତୁ ରୁଟି ସେକା, ସେଥିରେ ଆମର ରୁଟିଟିକୁ ପକେଇବା ନବା। ତ ରୁଟିଟି ଆମର ଆରାମସେ ଫୁଲିଯିବ। ତ ଦେଖିପାରୁଥିବେ ରୁଟିର କଲର୍ ଚେଞ୍ଜ ହେଇଯାଇଛି। ପୁଣି ଏପଟ ସାଇଡ଼କୁ ବି ରୁଟିକୁ ସେକି ନିଅନ୍ତୁ, ଯାହାଫଳରେ କଞ୍ଚାପଣ ଉଠି ଦେଇଯିବ। ରୁଟିକୁ ମୁଁ ଗୋଟେ ଷ୍ଟିଲ୍ ଟିଫିନ୍ ବା ଗୋଟେ ରୁଟିର ଜାଗା ନେଇକି ଆକୁ ରଖନ୍ତୁ, କଭର୍ କରିକି। ରୁଟି ଗରମ ରହିଥାଏ, ସେମ୍ ପ୍ରୋସେସ୍ ପୁଣି ରୁଟି ତାୱାରେ ପକେଇ ନିଅନ୍ତୁ। ଆକୁ ବି ସେମିତି ସେକି ନିଅନ୍ତୁ। ରୁଟିର କଲର୍ ବି ଚେଞ୍ଜ ହେଇ ଆସିଲାଣି। ଆପଣ ଚାହିଁଲେ ଡାଇରେକ୍ଟ ଆଉ ତାୱା ଉପରେ ବି ଗୋଟେ କପଡ଼ା ସାହାଯ୍ୟରେ ଆପଣ ରୁଟିକୁ ଦବେଇ ଦବେଇ, ଚାରିକୋଣରୁ ଦବେଇ ଦବେଇ ଏହାକୁ ଫୁଲେଇ ପାରିବେ। ତେବେ ରୁଟିକୁ ମୁଁ ଓଲଟେଇ ନେବି। ସବୁଯାକ ରୁଟିକୁ ରେଡ଼ି କରିନେଇଛି। ରୁଟିକୁ ଦେଖିପାରୁଥିବେ କେତେ ସଫ୍ଟ, ବହୁତ ହି ସଫ୍ଟ, ଆଉ କାଗଜ ଭଳିଆ ହିଁ ଲାଗୁଛି। ତ ଆକୁ ଆପଣ ଜରୁର ଘରେ ବନେଇବେ, ଖାଇବେ, ଆଉ କମେଣ୍ଟ ବସେ କମେଣ୍ଟ ନିହାତି କରିବେ। ଆପଣ ତ ଜାଣିଥିବେ ରୁଟି ପ୍ରତ୍ୟେକଙ୍କ ଘରେ ରୁଟି ହୋଇଥାଏ, ମୁଁ ଜାଣିଛି। ତଥାପି ଏଇ ରେସିପିଟି ବନେଇଛି କାରଣ ଯେଉଁମାନେ ବି ରୁଟି ବନେଇବା ପାଇଁ ଟିକେ କନଫ୍ୟୁଜ୍ ହୁଅନ୍ତି କେମିତି କ'ଣ କରିବି, ତ ସେଥିପାଇଁ ତାଙ୍କମାନଙ୍କ ପାଇଁ ଏଇ ରେସିପିଟି। ତ ଫ୍ରେଣ୍ଡସ୍, ଯଦି ମୋର ଏଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି, ନମସ୍କାର।